ମୋର ଧର୍ମ ସନାତନ ଏବଂ ମୋର ଜନ୍ମ ଗୋଟେ ବ୍ରାହ୍ମଣ ପରିବାରରେ। କୌଣସି ରାଜନୈତିକ ଦଳ ପାଖରେ ସେତିକି ଅଧିକାର ନାହିଁ, ସେ ନିର୍ଣ୍ଣୟ କରିପାରିବେ ମୋ ରାଜନୈତିକ ଚିନ୍ତାଧାରା କେମିତି ହେବା ଦରକାର, ମୋ ଧର୍ମ କ'ଣ ହେବା ଦରକାର। କୌଣସି ରାଜନୈତିକ ଦଳ ପାଖରେ ସେତିକି ଅଧିକାର ନାହିଁ। ମୁଁ ହିନ୍ଦୁ, ଆଉ ମୋର ହିନ୍ଦୁତ୍ୱ ମୋର ଭାଷା, ମୋର କଲଚର, ମୋର ସଂସ୍କୃତି, ସଭ୍ୟତା, ପରମ୍ପରା, ମୋର ବ୍ୟବହାର, ଆକୁ ନେଇକି ମୋ ହିନ୍ଦୁତ୍ୱ ନିର୍ଣ୍ଣୟ କରାଯାଇପାରିବ। ରାଜନୈତିକ ଦଳ ସେଇଟା ନିର୍ଣ୍ଣୟ କରିପାରିବେ ନାହିଁ। ମୁଁ ରାମ ମନ୍ଦିରକୁ ସପୋର୍ଟ କରେ, କିନ୍ତୁ ଦେଶରେ ଚାଲୁଥିବା କରପସନକୁ ମୁଁ ସପୋର୍ଟ କରେନି। ଦଳ ଯିଏ ବି ହଉ, କୋଶ୍ଚିନ୍ ପଚାରିବା ମୋ କାମ, ଆଉ ମୁଁ ପଚାରୁଥିବି ମଧ୍ୟ ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ। ହିନ୍ଦୁ ଧର୍ମରେ ମା ସରସ୍ୱତୀ କଲମ ଦେଇଛନ୍ତି ଲେଖିବା ପାଇଁ, ଆଉ ପରଶୁରାମ ଖଣ୍ଡା ଦେଇଛନ୍ତି ରକ୍ତରେ ଖେଳିବା ପାଇଁ। ଧର୍ମର ରକ୍ଷା ଆମକୁ ଆସେ। ଧର୍ମର ରକ୍ଷା ପାଇଁ ନା ଆମକୁ କଂଗ୍ରେସ, ନା ବିଜେପି, ନା ବିଜେଡ଼ି, କାହାର ସହାୟତାର ଆବଶ୍ୟକତା ଅଛି? ତାଙ୍କ କାମ ଯେଉଁଟା ସେମାନେ କରିବା ଦରକାର। ଧର୍ମ କଥା ଆମେ ବୁଝିବୁ। ଆମେ ଆମ ଧର୍ମକୁ କେମିତି ବଞ୍ଚେଇବୁ, ଧର୍ମ କେମିତି ରହିବ ସୁରକ୍ଷିତ, ସେ ବିଷୟରେ ଆମେ ଚିନ୍ତା କରିବୁ। ତୁମେ କାମ କର। ହିନ୍ଦୁ ହୁଅ, ଅନ୍ଧ ହୁଅନି। ଭକ୍ତ ହୁଅ, ଦାସ ହୁଅନି। ରହିଲି, ଜୟ ଜଗନ୍ନାଥ।